ଗୋଟିଏ ଗଛ ମୂଳେ ଦୁଇ ଜଣ ବ୍ରାହ୍ମଣ ବସିଥିଲେ। ଜଣେ ବ୍ୟକ୍ତି ଆସିଲେ ଓ ଦୁଇ ବ୍ରାହ୍ମଣଙ୍କୁ ଘରକୁ ନିମନ୍ତ୍ରଣ କଲେ ଭୋଜନ ପାଇଁ। ଦୁଇ ବ୍ରାହ୍ମଣ ଯଥା ସମୟରେ ଭୋଜନ ପାଇଁ ଗଲେ। ବ୍ୟକ୍ତି ଜଣକ ଦୁଇ ବ୍ରାହ୍ମଣଙ୍କୁ ସମାନ ଭାବରେ ଭୋଜନ ଓ ସତ୍କାର କଲେ ଓ ଯିବାବେଳେ 51 ଟଙ୍କା ଦକ୍ଷିଣା ଦେଇ ବିଦାୟ କଲେ। ଜଣେ ବ୍ରାହ୍ମଣ ପ୍ରସନ୍ନ ମୁଦ୍ରାରେ ଓ ଅନ୍ୟ ଜଣେ ଅସନ୍ତୁଷ୍ଟ ମୁଦ୍ରାରେ ଚାଲିଥାନ୍ତି। ବାଟରେ ଜଣେ ବ୍ୟକ୍ତି ଦେଖା ହୋଇ ପଚାରିଲେ, ଦୁଇ ଜଣ ଗୋଟିଏ ଘରକୁ ଯାଇଥିଲ, ଜଣେ ପ୍ରସନ୍ନ ଓ ଜଣେ ଦୁଃଖୀ କ'ଣ ପାଇଁ? ପ୍ରସନ୍ନ ଥିବା ବ୍ରାହ୍ମଣ କହିଲେ କି ଆଜି ତ ଭୋଜନର କିଛି ଆଶା ହିଁ ନଥିଲା, ହେଲେ ଭଲ ଭୋଜନ ମିଳିଲା ଓ ସାଥିରେ 51 ଟଙ୍କା ଦକ୍ଷିଣା ବି ମିଳିଲା, ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଅନ୍ୟ ବ୍ରାହ୍ମଣ କହିଲେ, ଭାବିଥିଲି ଯଜମାନ ବହୁତ ଭଲ, ତେଣୁ ଭଲ ଭୋଜନ ସହ 101 ଟଙ୍କା ଦକ୍ଷିଣା ଦେବେ, ହେଲେ 50 ଟଙ୍କା ଘାଟା ହୋଇଗଲା, ତେଣୁ ମୁଁ ଦୁଃଖୀ ଅଛି। ଏଠାରେ ଆପଣମାନେ ଧ୍ୟାନ ଦିଅନ୍ତୁ, ସ୍ୱାଗତ ଦୁଇ ଜଣଙ୍କର ସମାନ ହୋଇଥିଲା। କେବଳ ବିଚାରରେ ପାର୍ଥକ୍ୟ ଯୋଗୁଁ ଜଣେ ଖୁସି ଥିଲାବେଳେ ଅନ୍ୟ ଜଣେ ଦୁଃଖୀ ଥିଲେ।